ଆଜି ବନେଇବା ସୁଇଟ୍ କର୍ନ ବା ମକାକୁ ନେଇ ଗୋଟେ ବହୁତ ଟେଷ୍ଟି ଆଇଟମ୍। ଆପଣ ତ ମକାରେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୋ ଶୈଳୀରେ ଥରେ ମକା ମସଲା ବନାନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ପ୍ରଜ୍ଞା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ବନେଇବା ମକା ମସଲା। ଏଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ 1 ଚାମଚ ତେଲ ପକାଇବା। ଆପଣ ଯେକୌଣସି ତେଲ ଏଠି ୟୁଜ୍ କରିପାରିବେ କିମ୍ବା ଘିଅ ମଧ୍ୟ ନେଇପାରିବେ। ଏଠି ମୁଁ ସବୁ ପରିବାର ପରିମାଣ ସମାନ ନେଇଛି। ପ୍ରଥମେ ଗାଜର ପକାଇ ଟିକେ ଫ୍ରାଏ କରିବା, ତାପରେ କିଛି ବିନ୍ସ ଦେବା। ଗାଜର, ବିନ୍ସ ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ଗାଜର ଆଉ ବିନ୍ସକୁ 2 ମିନିଟ୍ ଭାଜି ନେବା। ତାପରେ କ୍ୟାପ୍ସିକମ୍ ଆଉ ମକା ଦେଇ କିଛି ସମୟ ଫ୍ରାଏ କରି ଗୋଟେ ପାତ୍ରକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଏବେ 2 ଚାମଚ ତେଲ ଦେବା। ଫ୍ଲେଭର ପାଇଁ ଡାଲଚିନି ଆଉ ଗୁଜୁରାତି କିଛି ଦେବା, ଜିରା ଦେବା। ଜିରା ଫୁଟିଗଲେ ଗୋଟେ ବଡ଼ ସାଇଜ୍ର ପିଆଜ କଟା ଦେବା। ପିଆଜ ଜଲ୍ଦି ନରମ ହେଇଯିବା ପାଇଁ ଅଳ୍ପ ଲୁଣ ଦେବା। ପିଆଜକୁ ଭଲସେ ଫ୍ରାଏ କରିବା। ଏଠି ମୁଁ କେବଳ କାଜୁ ଆଉ ଟମାଟୋର ପେଷ୍ଟ ୟୁଜ୍ କରିଛି ଗ୍ରେଭି ପାଇଁ। ଆପଣ ଚାହିଁଲେ ରସୁଣ କିମ୍ବା ଅଦା ବି ୟୁଜ୍ କରିପାରିବେ। ଏଠି ମୁଁ ପେଷ୍ଟ ପାଇଁ 8ରୁ 10ଟା କାଜୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ନେଇଛି। ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ କାଜୁ ଟମାଟୋର ପେଷ୍ଟ ଦେବା, କିଛି ସମୟ ଫ୍ରାଏ କରିବା। ସେଥିରେ ଏବେ କିଛି ଗୁଣ୍ଡ ମସଲା ପକାଇବା। ଏଠି ମୁଁ କିଛି ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ ପକାଇ ଭଲସେ ମିଶାଇ ନେବା। ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଏଠି ଆମର ମସଲା ପୁରା ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ବାହାରିଗଲାଣି। ଭାଜି ରଖିଥିବା ପରିବା ପକାଇ କିଛି ସମୟ ମସଲା ସହିତ ଭଲସେ ଫ୍ରାଏ କରିବା। ଭଲ ଟେଷ୍ଟ ପାଇଁ ଏଠି 8ରୁ 10ଟା ଗୋଟା କାଜୁକୁ ମୁଁ ଫ୍ରାଏ କରି ନେଇଛି। ଏବେ ଭଜା କାଜୁକୁ ସେଥିରେ ଦେବା। ଏବେ ମସଲା ପୁରାପୁରି ହେଇଗଲାଣି ଆଉ ଗୋଟେ ଭଲ ସ୍ମେଲ୍ ବି ଆସିଲାଣି। ଏବେ ସେଥିରେ ଗ୍ରେଭି ପାଇଁ ମୁଁ ଏଠି କିଛି ଗରମ ପାଣି ଦେଇଛି। ପାଣି ଦେଇ 5ରୁ 10 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଦେବା ଆଉ ଶେଷରେ ଭଲ ଫ୍ଲେଭର ପାଇଁ ଅଳ୍ପ ଧନିଆ ପତ୍ର ଦେବା। ଏବେ ଆମର ରେଡ଼ି ହେଇଗଲା କର୍ନ ମସଲା। ମୁଁ ତ ଏହାକୁ ଗରମ ଗରମ ଭାତ ସହ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣ ବି ଥରେ ନିଶ୍ଚିନ୍ତ ବନାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।